ହ୍ୟାଲୋ ସାଙ୍ଗମାନେ, ଆଜି ଆମେ କେମିତି କରିବା ଏକରୁ ଏକାଧିକ, ଦୁଇରୁ ଅଧିକ ପିଡିଏଫ୍, ଜେପିଜିକୁ ଗୋଟିଏ ପିଡିଏଫ୍ରେ ଆମେ କେମିତି ପରିବର୍ତ୍ତନ କରିବା, ସେ ବିଷୟରେ ଆଜି ଆମେ କଥା ହେବା। ଦେଖନ୍ତୁ, ଆମେ ପ୍ରଥମେ ଆମେ ଗୁଗଲକୁ, ଗୁଗଲ ବା କ୍ରୋମ୍କୁ ଓପନ୍ କରିବା ବା କୌଣସି ବ୍ରାଉଜର୍କୁ ଓପନ୍ କରି ସେଥିରେ ଆମେ ଜେପିଜି ଟୁ ପିଡିଏଫ୍ ବୋଲି ଆମେ ସର୍ଚ୍ଚ କରିବା। ଜେପିଜି ଟୁ ପିଡିଏଫ୍ ଦେଖ, ଆମେ ସର୍ଚ୍ଚ କଲୁ convert JPG to PDF, I love PDF ବୋଲି ଗୋଟେ ଉପରେ ଗୋଟେ ଲିଙ୍କ୍ ଆସିଛି। ସେଥିରେ ଆମେ କ୍ଲିକ୍ କଲା ପରେ ଜେପିଜି ଟୁ ପିଡିଏଫ୍, ଏଥିରେ ସିଲେକ୍ଟ ଜେପିଜି ଇମେଜ୍। ଆମେ ସେଥିରେ ଆମେ ଯେଉଁ ଜେପିଜିକୁ ଆମେ ନେଇକି ପିଡିଏଫ୍ କରିବା, ତାହାକୁ ଆମେ ସିଲେକ୍ଟ କରିବା। ଆମେ ଗୋଟେ ଜେପିଜିକୁ ସିଲେକ୍ଟ କଲୁ, ତାପରେ ଆଉ ଏକ ଜେପିଜିକୁ ଆମେ ସିଲେକ୍ଟ କରୁଛୁ। ସିଲେକ୍ଟ କଲା ପରେ ଦୁଇଟା ଜେପିଜିକୁ ସିଲେକ୍ଟ କଲୁ। ସେଠିରେ ନେଇକି ତଲେ ନେଇକି ଯେଉଁଟା ପୋର୍ଟ୍ରେଟ୍, ଲ୍ୟାଣ୍ଡସ୍କେପ୍, ସାଇଜ୍, କେଉଁ ସାଇଜ୍ରେ ଆମେ ନେଇକି ତାକୁ ନେଇକି ରଖିବା, ତାପରେ ମାର୍ଜିନ୍ କେଉଁ କେତେ ରଖିବା, ତାପରେ ସ୍ମଲ୍ ରଖିବା ନା ବିଗ୍ ରଖିବା, ଏଇସବୁ ନେଇକି ଆମେ ନେଇକି ନିଜର ହିସାବରେ ଆମେ ତାକୁ ନିଜେ ଚଏସ୍ ଚୁଜ୍ କରିବା। ତାପରେ ନେଇକି ଆମେ ନେଇକି ତଲେ ଦିଆହେଇଛି, ତଲେ ଦିଆହେଇଛି ଦେଖନ୍ତୁ, ସ୍ମଲ୍, ମାର୍ଜିନ୍, ବିଗ୍, ଏମିତି ସବୁ ନିଜ ହିସାବରେ ଚୁଜ୍ କଲା ପରେ ତଲେ convert to PDF. Convert to PDF, ଯେଉଁ ଆମେ ଦୁଇଟି ଜେପିଜିକୁ ନେଇଛୁ, ତାହା ଏବେ ପିଡିଏଫ୍ରେ କନଭର୍ଟ ଆମେ କଲୁ ଏବଂ ତାପରେ ନେଇକି ଡାଉନଲୋଡ଼ ପିଡିଏଫ୍, ସେଇଟାକୁ ଆମେ ଏବେ ଡାଉନଲୋଡ଼ କଲୁ। ଡାଉନଲୋଡ଼ କଲେ ଆମେ ନେଇକି ସେ ସବୁ ଫାଇଲ୍ରେ ଯିବ ତଲେ। ତାପରେ ସେ ଫାଇଲ୍ ଓପନ୍ କଲା ପରେ ନେଇକି ଆମର ପିଡିଏଫ୍ ଫାଇଲ୍ଟି ଓପନ୍ ହେଉଛି। ଆମେ ନେଇକି ଏଇଟାକୁ ଡେସ୍କଟପ୍ରେ ପେଷ୍ଟ କରୁଛୁ ଆଉ ଆପଣଙ୍କୁ ଦେଖେଇଦେବୁ। ପେଷ୍ଟ କଲୁ। ପେଷ୍ଟ କଲାରୁ ନେଇକି ଆମେ, ମୁଁ ପ୍ରଥମେ ଏଇ ଫାଇଲ୍ ପ୍ରୋଫାଇଲ୍କୁ ନେଇକି, ଏଇ ଜେପିଜିକୁ ନେଇକି ଗୋଟେ ପିଡିଏଫ୍ କରିଥିଲି। ତାପରେ ଆଉ ଥରେ କଲା ବେଳକୁ ସେଇଟା ରିପ୍ଲେସ୍ ଇଟ୍ ଲେଖୁଛି। ଏଇଟାରେ ଆମେ ପିଡିଏଫ୍ ଓପନ୍ କରି ଦେଖେଇଦେଲୁ। ଆପଣ ଆମେ ଦୁଇଟି ଜେପିଜିକୁ ଗୋଟିଏ ପିଡିଏଫ୍ରେ ଆମେ କନଭର୍ଟ କରିଦେଇଛୁ। ଦେଖନ୍ତୁ, ଆପଣ ସାଙ୍ଗମାନେ, ବନ୍ଧୁମାନେ, ଆପଣ ବି ଏମିତି ଜେପିଜିକୁ ପିଡିଏଫ୍ରେ କନଭର୍ଟ କରିପାରିବେ।